हेलो गाइज, दिस इज दिलीप फ्रॉम डिजिटल ओडिशा यूट्यूब चैनल। पुनी थरे आपनको स्वागत करुची इंग्लिश ग्रामर ए नुआ लेक्चर रे। ग्रामर पढिबा अगरु आमे जानिबा सेंटेंस कोन होइथाय आउ सेंटेंस केते प्रकार होइथाय, याकु आमे ए वीडियो लेक्चर माध्यम रे डिस्कशन करिबा। एटा हो जे फर्स्ट क्लास आउ यार सब नेक्स्ट सीरीज जो रहला आपन नेक्स्ट टॉपिक जहा अछि ग्रामर रो सबको मु सीरीज माध्यम रे आपनको क्लास करिवि, सेति में सब सीरीज को देखंतु। ओके आउ फ्रेंड्स देखंतु ए वीडियो आपनको बहुत मजा लागिवो। आई ग्रांटेड यही भिड देखला टपिक रू कौन भी क्वेश्चन आपंकर भूल हेनी आउ आप सारा जीवन पर टपिक को मन रखिए। ओके से भिड़ को शेष जाए देखो आउ देखो लास्ट में मुझे क्वेश्चन सीरीज लगे टपिक रोश्चन सीरीज लगे जोटा पूर्व एग्जाम मानक आसी क्वेश्चन को देखु। ओके चलत आरंभ करवा। देखु भिडियो लेक्चर आरंभ करने पूर्व जो मैंने भी यही भिडियो को देखुं प्लीज भिडियो को शेष जाए देखु। आदि आपको भिड पसंद आस लाइक करदे और आपको वीडियो केमी लगे से मतलब कमेंट को जनइबे। यहाँ हूँ इंग्लिश ग्रामर फर्स्ट क्लास से आपको कमेंट मुझे चाहूँगी। आपड़ जी वीडियो पसंद आसूँ आम कमेंट करेंगे, आपड़ जी बुझी पार ना क्लास से कमेंट कर जनइबे, जहाँद्वारा नेक्स्ट क्लास जो हम से टाइम आपको टी बेटर हिसाब से बुझे पारि। ओके फ्रेंड्स से मत कमेंट करवा जमा भूल। आज आम कौन डिस्कसन करवा, आज आम डिस्कसन करवा सेन्टेन्स कौन होता है, सेंटेंस केते प्रकार होते हैं, से सब को आम वीडियो रे डिस्कशन करवा। ताले चलंतु क्लास आरंभ करवा। देखंतु फर्स्ट आम डिस्कशन करवा सेंटेंस कौन होता है आउ सेंटेंस क्या कह जाए। कौन से भाषा रे कौन से कथा को जब आप लिखुं कि कौन आपको कौन कह दरकार पड़ता है, आपको दरकार पड़ता है शब्दर वार्ड दरकार पड़ता है। बिना वार्ड में आपड़ किसी लिखिपारे कि कहीपरें से आपको लिखा पढ़ापी हेल्ले शब्द दरकार। शब्दर एमती समूह जी निजर कथा को पूरा पूरी भाव में स्पष्ट करथाय जहाँ को आम कही था आदि से बुझी पार्टी ताको आम कह सेंटेंस। मन रखु आप किसी शब्द नहीं कि मिसेक जन को कहते से जी से बुझी पार्टी से गोटे सेंटेंस आम गोटे कौन वाक्य कह। ओके मुझे किसी शब्द को लेकिन आपको कहूँ आपड़ से बुझी पार्टी या कह कौन गोटे वाक्य सेंटेंस कह। ओके आपड़ याड़ू साड़ू कहीदे बुझी पार नहीं सेटा सेंटेंस कह है तार इंग्राजी मीनिंग जाना। देखो इन एवरी लैंग्वेज देयर इज ए नीड ग्रुप ऑफ वर्ड्स टू कम्युनिकेट, सच ग्रुप ऑफ वर्ड्स व्हिच कैन कम्युनिकेट टू कंप्लीट मेसेज इज कॉल्ड ए सेंटेंस। ओके आउ तो देखो इन एवरी लैंग्वेज देयर इज ए नीड ऑफ ग्रुप ऑफ वर्ड्स टू कम्युनिकेट, सच ग्रुप ऑफ वर्ड्स व्हिच कैन कम्युनिकेट ए कंप्लीट मेसेज इज कॉल्ड ए सेंटेंस। ओके एमती शब्द जी निज कथा को निज मेसेज को अन्य जन को पहुँचे पार्टी ताको आम कह सेंटेंस है। निज कथा को जी अन्य जगह पहुँचे पार्टी ताको आम कह सेंटेंस। देखो ए ग्रुप ऑफ वर्ड्स व्हिच मेक्स ए कंप्लीट सेंस इज कॉल्ड सेंटेंस। बुझेगा देखु तुम ना कौन व्हाट इज योर नेम, आई एम गोइंग टू स्कूल, मु स्कूल को जाऊँगी, यहाँ गोटे कौन एटा गोटे सेंटेंस एथेरे आप बुझी पार्टी तुम ना कौन बोले से बुझी पार्टी ना मत ना पचार। ओके से सेंटेंस आई एम गोइंग टू स्कूल मु स्कूल को जाऊँगी एटा बुझी पार्टी मुझ स्कूल को जाऊँगी से गोटे सेंटेंस हो। ओके देखा पैटर्न ऑफ सेंटेंस आमर सेंटेंस गठन क्रिया केमी होता है डिस्कशन करवा। देखो सब आम जो सेंटेंस होता है मुख्य तीन भाग में होता है आम सेंटेंसटा सब्जेक्ट ऑब्जेक्ट वर्ब। सब्जेक्ट मैंने कौन कर्ता, ऑब्जेक्ट मैंने कौन कर्म, आउ वर्ब मैंने कौन क्रिया। आ सब मन रखु जो सेंटेंस स्ट्रक्चरटा होता है सब्जेक्ट प्लस वर्ब प्लस ऑब्जेक्ट होता है। ओके सब्जेक्ट प्लस वर्ब प्लस ऑब्जेक्ट किंतु ओडिया रे उल्टा होता है आमर सब्जेक्ट प्लस ऑब्जेक्ट पर वर्ब होता है। ओके मन रखु इंग्लीश सब्जेक्ट प्लस वर्ब प्लस ऑब्जेक्ट होता है ओडिया रे सब्जेक्ट प्लस ऑब्जेक्ट प्लस वर्ब होता है। ओके तापर देखु सब्जेक्ट क्या कहवा ऑब्जेक्ट क्या कहवा वर्ब क्या कहवा। देखो वाक्य केमती चिन्हे आई एम गोइंग टू स्कूल देखो ये आई जोटा जी यहाँ हूँ आम गोटे सब्जेक्ट एम हूँ कौन एटा गोटे वर्ब आ गोइंग हूँ गोटे वर्ब आउ जो स्कूल हूँ यहाँ हूँ आम ऑब्जेक्ट बा कर्म। ओके स्कूल हूँ कर्म देखो एम जो अच्छी इटा हूँ आम ऑक्सिलरी वर्ब आ गोइंगटा हूँ मेन वर्ब मन रखु आप आईटा जी आम जो काम करता होता। देखो सब्जेक्ट क्या कहवा जहाद्वारा कामटी हे आम कह सब्जेक्ट अर्थात आपड़ जब हु लगे प्रश्न करेंगे जार एनसर आसो आम कह जो सब्जेक्ट मन रखु आप कम करें कह सब्जेक्ट ना आप हु लगे प्रश्न करेंगे किए लगे प्रश्न करेंगे तेल एनसर आसो कौटा कर्तार एनसर आसपर ऑब्जेक्ट बा कर्म का कह ऑब्जेक्ट जहाँ कह जिते आप व्हाट कि हुम लगे प्रश्न करेंगे से टाइम जो एनसर आसो आम कह जो कौन कर्म। देखो आई एम गोइंग टू स्कूल
ରାମ କେଉଁଠାକୁ ଯାଉଛି? ସ୍କୁଲକୁ ଯାଉଛି। ଓକେ, ସ୍କୁଲ ହେଇଯିବ ଆପଣଙ୍କ କର୍ମ। ତାପରେ ଦେଖନ୍ତୁ ଭାର୍ବ କାହାକୁ କହିବା, ଭାର୍ବ ମାନେ କ'ଣ? ଭାର୍ବ ମାନେ ହେଉଛି କ୍ରିୟା। ଆଉ ଏଇଟା ଯେହେତୁ ସବୁବେଳେ ଆମର ସେଣ୍ଟେନ୍ସର ମେନ୍ ଭୂମିକା ଗ୍ରହଣ କରିଥାଏ, ଭାର୍ବ ସବୁବେଳେ ସେଣ୍ଟେନ୍ସର ମେନ୍ ଭୂମିକା ଗ୍ରହଣ କରିଥାଏ, ବିନା ଭାବରେ ଆପଣଙ୍କର ସେଣ୍ଟେନ୍ସ ହୋଇପାରିବ ନାହିଁ। ଓକେ, ମନେ ରଖନ୍ତୁ। ଆଉ ଯେଉଁ ଆମର ଭାର୍ବ ଅଛି, ଏଇ କ'ଣ ଥାଏ? ଭାର୍ବ କ'ଣ କରିଥାଏ? ସବଜେକ୍ଟ ବିଷୟରେ ଦର୍ଶାଇଥାଏ। ସବୁବେଳେ ଭାର୍ବ ଆମର ସବଜେକ୍ଟ ବିଷୟରେ ଦର୍ଶାଇଥାଏ। ଓକେ, ଦେଖନ୍ତୁ ଉପରେ ଯେଉଁ ସେଣ୍ଟେନ୍ସ ଦେଇଛି, ଆଇ ଏମ୍ ଗୋଇଂ ଟୁ ସ୍କୁଲ, ଏଥିରେ ଏମ୍ ଆଉ ଗୋ ଯେଉଁ ଅଛି ନାହିଁ, ଗୋଇଂ, ଏ ଦୁଇଟା ଗୋଟେ କ'ଣ? ଭାର୍ବ। ଏମ୍ ହେଉଛି ଆପଣଙ୍କର ଅକ୍ଜିଲାରୀ ଭାର୍ବ, ଆଉ ଗୋଇଂଟା ଯେଉଁ ହେଉଛି ଏଇଟା ହେଉଛି ମେନ୍ ଭାର୍ବ। ମନେ ରଖନ୍ତୁ। ତାପରେ ଦେଖିବା କ'ଣ ନା, ପାର୍ଟ ଅଫ୍ ସେଣ୍ଟେନ୍ସ, ପାର୍ଟ ଅଫ୍ ସେଣ୍ଟେନ୍ସ ଡିସ୍କସନ୍ କରିବା। ଦ ସେଣ୍ଟେନ୍ସ ହାଭ୍ ଟୁ ପାର୍ଟସ୍। ଦେଖନ୍ତୁ ଆମର ଯେଉଁ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା, ସବଜେକ୍ଟ ଗୋଟେ ଆଉ ଗୋଟେ ପ୍ରେଡିକେଟ୍। ଓକେ, ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ୍। ଦେଖନ୍ତୁ ସବଜେକ୍ଟ କାହାକୁ କହିବା, ଯିଏ କାମ କରିଥାଏ ବା ଯାହାଦ୍ୱାରା କିଛି କାମ କରିବାର ଜଣାପଡ଼ିଥାଏ ତାକୁ ଆମେ କହିବା ସବଜେକ୍ଟ। ଓକେ, ଆମେ ଯେଉଁଟା ଯିଏ କାମ କରୁଛି କିମ୍ବା ଯାହାଦ୍ୱାରା କାମ କରାଯାଉଛି ତାକୁ ଆମେ କହିବା କ'ଣ? ସବଜେକ୍ଟ କହିବା। ଅର୍ଥାତ୍ ବାକ୍ୟର ଯେଉଁ ଅଂଶରେ ବ୍ୟକ୍ତି କିମ୍ବା କୌଣସି ବସ୍ତୁକୁ ଦର୍ଶାଇଥାଏ ତାକୁ ଆମେ କହିବା କ'ଣ? ସବଜେକ୍ଟ କହିଦେବା, ହେଲା କହିବା। ଯେଉଁ ବାକ୍ୟର ଯେଉଁ ଅଂଶରେ ଆପଣଙ୍କର ବ୍ୟକ୍ତିର କୌଣସି ବସ୍ତୁ କିମ୍ବା କୌଣସି ଜିନିଷକୁ ବୁଝାଉଛି ତାକୁ ଆମେ କହିବା ସବଜେକ୍ଟ। ଓକେ, ତାପରେ ପ୍ରେଡିକେଟ୍ କ'ଣ? ଦେଖନ୍ତୁ ପ୍ରେଡିକେଟ୍ ହେଉଛି କାହାକୁ କହିବା ନା, ବାକ୍ୟରେ ଯେଉଁ ଅଂଶରେ କର୍ତ୍ତା ଉପରେ କିଛି କୁହାଯାଇଥାଏ ତାକୁ ଆମେ କହିବା କ'ଣ? ପ୍ରେଡିକେଟ୍। ଆମର ବାକ୍ୟର ଯେଉଁ ଅଂଶରେ କର୍ତ୍ତା ବିଷୟରେ ଯାହା କୁହାଯାଏ ତାକୁ ଆମେ କହିବା କ'ଣ? ପ୍ରେଡିକେଟ୍। ପ୍ରେଡିକେଟ୍ର ଓଡ଼ିଆ କ'ଣ? ବିଧେୟ। ଓକେ, ବିଧେୟ। ଦେଖନ୍ତୁ ଏକ୍ଜାମ୍ପଲ୍, ଝଙ୍କାର ଇଜ୍ ଇଟିଂ ଦ ଫୁଡ଼। ଦେଖନ୍ତୁ ଝଙ୍କାର ଇଜ୍ ଇଟିଂ ଦ ଫୁଡ଼। ଝଙ୍କାର ଏଠି କିଏ? ଝଙ୍କାର ହେଉଛି ଆପଣଙ୍କର ଯେଉଁ ସବଜେକ୍ଟ, ଆଉ ଯେଉଁ ଇଟିଂ ଦ ଫୁଡ଼ ରହିଲା ଏଇଟା ହେଉଛି ଆପଣ କ'ଣ? ପ୍ରେଡିକେଟ୍। ଓକେ, ଆମର ଇଟିଂ ଦ ଫୁଡ଼ ରହିଲା ଏଇଟା ହେଉଛି ପ୍ରେଡିକେଟ୍, ଆଉ ଇଜ୍ ରହିଲା, ଇଜ୍ ହେଲା ଆପଣଙ୍କର ଭାର୍ବ। ଓକେ, ଆପଣ ଝଙ୍କାର ଇଜ୍ ଇଟିଂ ଦ ଫୁଡ଼ ହେଲା ଇଟିଂ। ତାପରେ ଦେଖନ୍ତୁ ଡିସ୍କସନ୍ କରିବା ସେଣ୍ଟେନ୍ସର ପ୍ରକାରଭେଦ। ସେଣ୍ଟେନ୍ସକୁ କେତେ ଭାବରେ ବ୍ୟକ୍ତ କରାଯାଇଛି? ସେଣ୍ଟେନ୍ସକୁ ମୁଖ୍ୟତଃ ପାଞ୍ଚ ଭାବରେ ବ୍ୟକ୍ତ କରାଯାଇଛି। ଓକେ, ଦେଖନ୍ତୁ ଆସର୍ଟିଭ୍ ସେଣ୍ଟେନ୍ସ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଇମ୍ପାରେଟିଭ୍ ସେଣ୍ଟେନ୍ସ, ଅପ୍ଟେଟିଭ୍ ସେଣ୍ଟେନ୍ସ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆସର୍ଟିଭ୍ ସେଣ୍ଟେନ୍ସ ହେଲେ କ'ଣ? ସାଧାରଣ ବାକ୍ୟ ବା ନିଶ୍ଚିତ ସୂଚକ ବାକ୍ୟ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କ'ଣ? ନା ପ୍ରଶ୍ନ ସୂଚକ ବାକ୍ୟ। ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ? ନା ଆଜ୍ଞା ସୂଚକ ବାକ୍ୟ। ଅପ୍ଟେଟିଭ୍ ସେଣ୍ଟେନ୍ସ କ'ଣ? ନା କାମନା ସୂଚକ ବାକ୍ୟ। ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ? ନା ବିସ୍ମୟ ସୂଚକ ବାକ୍ୟ। ଏହି ସମସ୍ତକୁ ଆମେ ପୁରା ଗୋଟା ଗୋଟାକୁ ପଢ଼ିବା। ସେଥିପାଇଁ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରିଦିଅନ୍ତୁ। ଫାର୍ଷ୍ଟ ପଢ଼ିବା ଆମେ ଆସର୍ଟିଭ୍ ସେଣ୍ଟେନ୍ସ ବା ସାଧାରଣ ବାକ୍ୟ ବା ନିଶ୍ଚିତ ସୂଚକ ବାକ୍ୟ। ଆମେ ଆସର୍ଟିଭ୍ ସେଣ୍ଟେନ୍ସ କାହାକୁ କହିବା ନା, ଯେଉଁ ବାକ୍ୟରେ ସାଧାରଣ ଭାବରେ କିଛି କୁହାଯିବ ତାକୁ ଆମେ କହିବା ଆସର୍ଟିଭ୍ ସେଣ୍ଟେନ୍ସ। ଆପଣ ଯଦି କିଛି କାହାକୁ କହୁଛନ୍ତି ମୁଁ ଯାଉଅଛି, ଏଇଟା ଗୋଟେ ହେଇଯିବ କ'ଣ? ଆସର୍ଟିଭ୍ ସେଣ୍ଟେନ୍ସ। ଆପଣ ସାଧାରଣ ଭାବରେ ଯଦି କିଛି କାହାକୁ କହୁଛନ୍ତି ସେଟା ହେଇଯିବ ଆସର୍ଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ ଆସର୍ଟିଭ୍ ସେଣ୍ଟେନ୍ସ ଯେଉଁ ଅଛି ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଏଫିର୍ମେଟିଭ୍ ଆଉ ଗୋଟେ ହେଉଛି ନେଗେଟିଭ୍, ହେଲା। ଗୋଟେ ହେଉଛି ଏଫିର୍ମେଟିଭ୍ ସେଣ୍ଟେନ୍ସ ଆଉ ଗୋଟେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଗୋଟେ ହେଉଛି ସାଧାରଣ ବାକ୍ୟ ଆଉ ଗୋଟେ ହେଉଛି ନକାରାତ୍ମକ ବାକ୍ୟ, ହେଲା। ଗୋଟେ ସକାରାତ୍ମକ ବାକ୍ୟ ଆଉ ଗୋଟେ ହେଉଛି ନକାରାତ୍ମକ ବାକ୍ୟ। ଆମେ ଜାଣିବା ଫାର୍ଷ୍ଟ ସକାରାତ୍ମକ ବାକ୍ୟ କାହାକୁ କହିବା। ଦେଖନ୍ତୁ ଯେଉଁ ବାକ୍ୟରେ ସ୍ୱୀକାରଯୋଗ୍ୟ କଥା କୁହାଯାଇଥାଏ ତାକୁ ଆମେ କହିବା ସକାରାତ୍ମକ ବାକ୍ୟ କହିବା ବା ଏଫର୍ମେଟିଭ୍ ସେଣ୍ଟେନ୍ସ କହିବା। ଯଦି ଆପଣ କୌଣସି ଜଣକୁ ବାକ୍ୟ କହୁଛନ୍ତି ସ୍ୱୀକାରଯୋଗ୍ୟ, ସେ କଥା ଯଦି ସ୍ୱୀକାରଯୋଗ୍ୟ ତାକୁ ଆମେ କହିବା ଏଫର୍ମେଟିଭ୍ ସେଣ୍ଟେନ୍ସ। ଆପଣ ଯଦି କାହାକୁ ସିମ୍ପୁଲ୍ ହିସାବରେ କିଛି କହୁଛନ୍ତି ସେଟା ହେଇଯିବ ଯେଉଁ ସକାରାତ୍ମକ ବାକ୍ୟ। ଯେମିତି ହରି ଇଜ୍ ଏ ଗୁଡ୍ ବଏ, ହରି ଜଣେ ଭଲ ପିଲା, ଏଇଟା ହେଇଯିବ କ'ଣ? ସକାରାତ୍ମକ ବାକ୍ୟ। ନକାରାତ୍ମକ ବାକ୍ୟ କାହାକୁ କହିବା ବା ନେଗେଟିଭ୍ ସେଣ୍ଟେନ୍ସ କ'ଣ କାହାକୁ କହିବା ନା, ଯେଉଁ ବାକ୍ୟରେ ଆମେ କିଛି ନକାରାତ୍ମକ ଶବ୍ଦ ୟୁଜ୍ କରିବା। ଯେମିତି କ'ଣ ଶବ୍ଦ ନା, ନାହିଁ, ନୁହ, ନା, ତାପରେ ନହୁଁ, ଏସବୁ ଯଦି ଆପଣ ୟୁଜ୍ କରୁଛନ୍ତି ସେଟା ହେଇଯିବ କ'ଣ? ନକାରାତ୍ମକ ବାକ୍ୟ। ଯଦି ଗୋଟିଏ ବାକ୍ୟରେ ମନା କହିବାର ଯଦି କିଛି ବୁଝାଉଛି ତାକୁ ଆମେ କହିବା ନକାରାତ୍ମକ ବାକ୍ୟ। ଦେଖନ୍ତୁ ହରି ଇଜ୍ ନଟ୍ ଏ ଇଣ୍ଟେଲିଜେଣ୍ଟ ବଏ। ଦେଖନ୍ତୁ ଆମେ ଯେଉଁ ହରି ଇଜ୍ ନଟ୍ ଏନ୍ ଇଣ୍ଟେଲିଜେଣ୍ଟ ବଏ, ହରି ଜଣେ ହରି ଜଣେ ଚାଲାକ ପିଲା ନୁହଁ। ଓକେ, ବୁଝିହେଲା? ଏଫିର୍ମେଟିଭ୍ କାହାକୁ କହିବା, ନେଗେଟିଭ୍ କାହାକୁ କହିବା? ଯେତେବେଳେ ଆମେ ଜଣେ ସ୍ୱୀକାର ଯୋଗ୍ୟ ବାକ୍ୟ କହିବା, ଯେଉଁ ସିମ୍ପୁଲ୍ ବାକ୍ୟ କହିବା, ସେଟା ହେଇଯିବ ଆପଣଙ୍କର ଏଫିର୍ମେଟିଭ୍ ସେଣ୍ଟେନ୍ସ। ଆଉ ଯେତେବେଳେ ନେଗେଟିଭ୍ କ'ଣ ହେବ ନା, ଯାହାକୁ ଆମେ ମନା କରିବା କିଛି, ଆମ ନୁହେଁ କି ନୁହଁ, ଏସବୁ ମନା କରିବା, ସେଟା ହେଇଯିବ ଆପଣଙ୍କର ଯେଉଁ ନେଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ ଯେଉଁ ବାକ୍ୟରେ ଆମେ ଜଣକୁ କିଛି ପ୍ରଶ୍ନ ପଚାରିଥାଉ କିମ୍ବା ଜଣଙ୍କ ବିଷୟରେ ଇନକ୍ୱାରି କରିଥାଉ ତାକୁ ଆମେ କ'ଣ କହିବା? କ'ଣ କହିବା? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କହିବା ବା ପ୍ରଶ୍ନ ସୂଚକ ବାକ୍ୟ କହିବା। ଯଦି ଆପଣ କୌଣସି ବାକ୍ୟରେ ଯେକୌଣସି ବାକ୍ୟରେ ଆପଣ ଯଦି ପ୍ରଶ୍ନ ପଚାରୁଛନ୍ତି କି କୌଣସି ବିଷୟରେ ଆପଣ ଇନକ୍ୱାରି କରୁଛନ୍ତି ସେତେବେଳେ ତାକୁ
ତାକୁ କହିବା ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଯେତେବେଳେ ଆମେ କାହାକୁ କିଛି ପ୍ରଶ୍ନ ପଚାରିଥାଉ ତାକୁ ଆମେ କ'ଣ କହିବା? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତୁ କ'ଣ ପାଇଁ କାଲି ଆସିନଥିଲୁ? ତୋର ନାମ କ'ଣ? ଏସବୁ ହେଉଛି କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ। ପୁଣି ଆମର ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନା, ଏଇଟା ପୁଣି ଦୁଇ ଭାଗରେ ବ୍ୟବହୃତ କରାଯାଇଛି। ଗୋଟେ ହେଉଛି ଆପଣ ଷ୍ଟାର୍ଟିଂ ୱିଥ୍ ହେଲ୍ପିଂ ଭର୍ବ, ଆଉ ଗୋଟେ ହେଉଛି ଷ୍ଟାର୍ଟିଂ ୱିଥ୍ WH ୱାର୍ଡ଼ କ୍ୱେଶ୍ଚନ୍ ୱାର୍ଡ଼ ଯେଉଁ ଅଛି ନାହିଁ, ସେଇଟା ଆମର ଯେଉଁଟା ଦୁଇଟା ଏଇଟା ଗୋଟେ ହେଉଛି ହେଲ୍ପିଂ ଭାବରେ ଷ୍ଟାର୍ଟିଂ ହୋଇଥାଏ, ଆଉ ଗୋଟେ ଆପଣ WH ୱାର୍ଡ଼ ଯେମିତି ହ୍ୱାଟ୍, ହୁଇଜ୍, ତାପରେ ହୁଜ୍, ଏସବୁ ହେଉଛନ୍ତି WH ୱାର୍ଡ଼। ଓକେ, ଯେଉଁ ସେଣ୍ଟେନ୍ସ ଆପଣଙ୍କର ହେଲ୍ପିଂ ଭାବରୁ ଆରମ୍ଭ ହୋଇଥାଏ ତାକୁ ଆମେ ହେଲ୍ପିଂ, ଯେଉଁଟା ହେଲ୍ପିଂ ଭାବରୁ ଆରମ୍ଭ ହୋଇଥାଏ, ଏଇ ଯେଉଁ ଆମର ଷ୍ଟାର୍ଟିଂ ୱିଥ୍ ହେଲ୍ପିଂ ଭାର୍, ଏସବୁ ୱାର୍ଡ଼ କ'ଣ? ଯେଉଁ ଆମର ହେଲ୍ପିଂ ଭାବରୁ ଆରମ୍ଭ ହୋଇଥାଏ। ଦେଖନ୍ତୁ କେମିତି, ଇଚ୍ ହରି ଇଜ୍ ଏ ଗୁଡ଼୍ ବଏ, ୱିଲ୍ ରାମ୍ ବି ଏ ରିଡ଼ିଂ, ଏସବୁ କ'ଣ ନା ଆମର ଆମର ହରି ଜଣେ ଭଲ ପିଲା କି, ତାପରେ ଆମର ରାମ ୱିଲ୍ ବି ରାମ ରିଡ଼ିଂ, ରାମ ପଢ଼ିବ କି, ଏସବୁ କ'ଣ? ଏଇଟା ହେଉଛି ଆପଣ ହେଲ୍ପିଂ ଭାର୍ବ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଗରେ ଆପଣ କ'ଣ ଲାଗିବ? ଇଣ୍ଟରୋଗେଟିଭ୍ ଆମର ହେଲ୍ପିଂ ଭାର୍ବ ଲାଗିବ, ହେଲା। ଇଜ୍ ଲାଗିବ, ୱିଲ୍ ଲାଗିବ, ୱାଜ୍ ଲାଗିବ, ୱାର୍ ଲାଗିବ, ଏର୍ ଆର୍ ଲାଗିବ, ସେଲ୍ ଲାଗିବ, ହେଡ଼୍ ଲାଗିବ, ହେଭ୍ ଲାଗିବ, ଏସବୁ ହେଉଛି କ'ଣ? ଆପଣଙ୍କର ଅକ୍ଜଲି ଭାର୍ବ ଲାଗିବ ବା ମେନ୍ ଯେଉଁ ଆମର ହେଲ୍ପିଂ ଭାର୍ବ ଲାଗିବ ଆଗରେ, ହେଲା। ତାପରେ ଦେଖନ୍ତୁ WH ୱାର୍ଡ଼ ଯେଉଁଟା ହେବ ସେଇଟା କ'ଣ, ତାକୁ କେମିତି ହେବ ନା, ଏଇ ବାକ୍ୟ WH ୱାର୍ଡ଼ର ଆମର ଗ୍ରୁପ୍ରୁ ଆରମ୍ଭ ହୋଇଥାଏ। ଯେମିତି ହୁ ଇଜ୍ ୟର୍ ଫେଭରାଇଟ୍ ଟିଚର୍, ଆପଣଙ୍କର ଫେଭରାଇଟ୍ ଟିଚର୍ କିଏ, ହ୍ୱାଟ୍ ଟିଚର୍ ନେମ୍, ଆପଣଙ୍କ ନାଁ କ'ଣ, ଏସବୁ କ'ଣ ହେଇଥିବ? ଆପଣଙ୍କ WH ୱାର୍ଡ଼ର ଫାଷ୍ଟ ଆପଣ ଲାଗିବ। ଓକେ, ଆଉ ମନେ ରଖନ୍ତୁ ଯେଉଁ ଆମର WH କ୍ୱେଶ୍ଚନ୍ ଯେଉଁ ୱାର୍ଡ଼ ଆସିଥାଏ, ଯେଉଁ ସେଣ୍ଟେନ୍ସ ହୋଇଥାଏ, ସେଥିରେ ଆପଣଙ୍କର ପୂର୍ଣ୍ଣ ଉତ୍ତର ମିଳିଥାଏ, ହେଲା। ପୂର୍ଣ୍ଣ ଉତ୍ତର ମିଳେ, ତୁମ ନାଁ କ'ଣ ବୋଲେ, ମୋ ନାଁ ଡିଜିଟାଲ ଓଡ଼ିଶା, ସେଟା ଆପଣ ପୁରା ପୂର୍ଣ୍ଣ ଉତ୍ତର ପାଇପାରିବେ। ତାପରେ ଡିସ୍କସନ୍ କରିବା ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଆଜ୍ଞାସୂଚକ ବାକ୍ୟ। ଆଜ୍ଞାସୂଚକ ବାକ୍ୟ କାହାକୁ କହିବା? ଯଦି ଆମେ ବାକ୍ୟରେ ଆଦେଶ, ଆଜ୍ଞା, ଉପଦେଶ, ମନ୍ତବ୍ୟ ଦେଉଛୁ, ସେତେବେଳେ ତାକୁ ଆମେ କ'ଣ କହିବା? ସେତେବେଳେ କହିବା ଆଜ୍ଞାସୂଚକ ବାକ୍ୟ। ଯଦି ଆପଣ କାହାକୁ କହୁଛନ୍ତି, କିଛି ଆଦେଶ ଦେଉଛନ୍ତି କିମ୍ବା ଆଜ୍ଞା ଦେଉଛନ୍ତି କିମ୍ବା ଉପଦେଶ ଦେଉଛି, ସେତେବେଳେ ତାକୁ କହିବା କ'ଣ? ତାକୁ କହିବା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇଂଲିଶରେ କ'ଣ ହେବ? ଏ ସେଣ୍ଟେନ୍ସ ହୁଇଜ୍ ସଚ୍ ଅର୍ଡ଼ର୍, ଆଡ଼ଭାଇସ୍, ସଜେସନ୍, ପ୍ରୋଭାଇସନ୍ ଆଣ୍ଡ ରିକ୍ୱେଷ୍ଟ ଇଜ୍ କଲ୍ଡ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଯଦି ଆପଣ ଅର୍ଡ଼ର୍, ଆଡ଼ଭାଇସ୍, ସଜେସନ୍, ପ୍ରୋଭାଇସନ୍, ରିକ୍ୱେଷ୍ଟ ଲଗାଇକି ଆପଣ ଯଦି କିଛି କହୁଛନ୍ତି, ସେ ଟାଇମ୍ରେ ତାକୁ କହିବା ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଆଜ୍ଞାସୂଚକ ବାକ୍ୟ। ଗୋ ଦେୟାର୍, ସେଠାକୁ ଯାଅ, ଆପଣ ଅର୍ଡ଼ର୍ ଦେଲେ, ଗୋ ଦେୟାର୍, ସେଠାକୁ ଯାଅ। ପ୍ଲିଜ୍ କ୍ଲୋଜ୍ ଦ ୱିଣ୍ଡୋ, ଦୟାକରି ଝରକା ବନ୍ଦ କରିଦିଅ, ଏଇଟା ହେଉଛି ଆପଣଙ୍କର କ'ଣ ରିକ୍ୱେଷ୍ଟ କରି କହୁଛନ୍ତି ଆପଣ। ଡୋଣ୍ଟ ସ୍ମୋକ୍, ଧୂଆଁ କର ନାହିଁ, ଏଇଟା ହେଉଛି ଆପଣଙ୍କର ମନ୍ତବ୍ୟ, ଜଣକୁ ଆପଣ ଉପଦେଶ ଦେଉଛନ୍ତି କି ଯେଉଁ ଧୂଆଁ କର ନାହିଁ, ଡୋଣ୍ଟ ସ୍ମୋକ୍। ୟେସ୍ ସାର୍, ଆଇ କ୍ୟାନ୍ ଡୁ ଇଟ୍, ଆଜ୍ଞା ସାର୍, ମୁଁ କରିପାରିବି, ଏଇଟା ହେଉଛି ଆପଣଙ୍କର ଆଜ୍ଞାସୂଚକ ବାକ୍ୟ, ହେଲା। ମନେ ରଖନ୍ତୁ ଆପଣ ଯଦି ଅର୍ଡ଼ର୍, ଆଡ଼ଭାଇସ୍, ସଜେସନ୍, ପ୍ରୋଭାଇସନ୍, ରିକ୍ୱେଷ୍ଟ ଲଗାଇ ଆପଣ ଯଦି କିଛି କହୁଛନ୍ତି, ତାହେଲେ ଆପଣ ଜାଣିବେ ସେଇଟା ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଆଜ୍ଞାସୂଚକ ବାକ୍ୟ। ତାପରେ ନେକ୍ସଟ ଆସିଲା ଅପ୍ଟେଟିଭ୍ ସେଣ୍ଟେନ୍ସ, ମାନେ କ'ଣ? କାମନାସୂଚକ ବାକ୍ୟ। ଯେଉଁ ବାକ୍ୟରେ ଆମେ ବ୍ଲେସିଂ, ଇଚ୍ଛା, ଶୁଭକାମନା ଲଗାଇକି ଆମେ କହିଥାଉ, ତାକୁ ଆମେ କହିବା ଅପ୍ଟେଟିଭ୍ ସେଣ୍ଟେନ୍ସ। ଓକେ, ଯେଉଁ ବାକ୍ୟ ଯଦି ଆପଣ ବ୍ଲେସିଂ, ୱିଶ୍, ପ୍ରେୟାର୍ ଆଦି ଆଉ ଜଣକୁ କହୁଛନ୍ତି, ତାକୁ ସେନ୍ସ ବୁଝାଉଛି କ'ଣ, ଏହି ସବୁ ସେନ୍ସ ବୁଝାଉଛି, ତାକୁ ଆମେ କହିବା ଅପ୍ଟେଟିଭ୍ ସେଣ୍ଟେନ୍ସ। ଇଂରାଜୀରେ କ'ଣ ହେବ ନା, ଏ ସେଣ୍ଟେନ୍ସ ହୁଇଜ୍ ସଚ୍ ଏ ୱିଶ୍, ବ୍ଲେସିଂ ଅର୍ ଏ ପ୍ରେୟାର୍ ଇଜ୍ କଲ୍ଡ ଆଜ୍ ଅପ୍ଟେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ ଏକ୍ଜାମ୍ପଲ୍, ୱିଶ୍ ୟୁ ଏ ହାପି ଜର୍ନି, ୱିଶ୍ ହିମ୍ ଏ ବେଷ୍ଟ ଅଫ୍ ଲକ୍, ମେ ୟୁ ଲାଇଫ୍ ଲାଇଫ୍ ଲଙ୍ଗ୍, ମେ ଗଡ଼୍ ହେଲ୍ପ ୟୁ। ଦେଖନ୍ତୁ ଆପଣ ଯେଉଁଟା ମେ ଆରମ୍ଭ ହେବ, ମନେ ରଖନ୍ତୁ ଏଇଟା ଗୋଟେ ଆସିଥାଏ ପ୍ରାୟତଃ ଯେଉଁ ଭୁଲ କ୍ୱେଶ୍ଚନ୍ ଆସିଥାଏ, ମେ ୟୁ ଲାଇଫ୍ ଲଙ୍ଗ୍ ଯେଉଁ ଅଛି, ଏହା ଶେଷରେ କ'ଣ ଲାଗିବ? ଏକ୍ସକ୍ଲାମେଟରୀ ସେଣ୍ଟର ଲାଗିବ, ହେଲା। ଏକ୍ସକ୍ଲାମେଟରୀ ଯେଉଁ ଆମ ଏକ୍ସକ୍ଲାମେଟରୀ ଯେଉଁ ଅଛି ନା, ସେଇ ଆମର ଚିହ୍ନ ଲାଗିବ, ବିଶ୍ୱସୂଚକ ଚିହ୍ନ ଲାଗିବ, ମନେ ରଖନ୍ତୁ। ଆଉ ହାପି ଜର୍ନି ଆଉ ୱିଶ୍ ହିମ୍ ଯେଉଁ ଲଗେଇଛି, ଏଥିରେ ଆପଣ ଲାଗିବନି, କିନ୍ତୁ ମେର୍ ଯେଉଁଟା ଆରମ୍ଭ ହୋଇଥିବ, ଯେଉଁଟା ବାକ୍ୟ ମେରୁ ଆରମ୍ଭ ହୋଇଥିବ, ସେଥିରେ ଲାଗିବ କ'ଣ ନା, ବିଶ୍ୱସୂଚକ ଯେଉଁ ଚିହ୍ନ ଲାଗିବ, ମନେ ରଖନ୍ତୁ। ବୁଝିଲା, ଯେଉଁ ବାକ୍ୟରେ ଆପଣ ବ୍ଲେସିଂ, ଇଚ୍ଛା, ଶୁଭକାମନା ଜଣେଇକି ଯଦି କାହାକୁ କହୁଛନ୍ତି ସେଇ ଉଦ୍ଦେଶ୍ୟରେ, ତାହାକୁ କହିବା ଆମେ ଅପ୍ଟେଟିଭ୍ ସେଣ୍ଟେନ୍ସ ବା କାମନାସୂଚକ ବାକ୍ୟ। ତାପରେ ଜାଣିବା ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବା ବିସ୍ମୟସୂଚକ ବାକ୍ୟ କାହାକୁ କହିବା। ଯଦି ହଠାତ୍ ମନରେ କିଛି ବିଚାର ଆସିଗଲା, କିଛି ଯଦି ଆପଣ ନୂଆ ଦେଖିବେ, କିଛି ହଠାତ୍ ଆପଣ ମନରେ ଆସିଯିବ, ସେତେବେଳେ ତାକୁ କ'ଣ କହିବା? ତାକୁ ଆମେ କହିବା ଯେଉଁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଓକେ, ଦେଖନ୍ତୁ ଇଂଲିଶ, ତା'ର ଇଂଲିଶ କ'ଣ, ଇଂଲିଶ ମିନିଂ, ଏ ସେଣ୍ଟେନ୍ସ ହୁଇଜ୍ ସଚ୍ ମେଣ୍ଟାଲ ପେସନ୍ସ, ଥଟ୍ସ, ସଡନ୍ ଫିଲିଙ୍ଗସ୍ ଅଫ୍ ମାଇଣ୍ଡ ଇଜ୍ କଲ୍ଡ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆପଣ ମନରେ ହଠାତ୍ ଆସିଗଲା, ଆପଣ ହଠାତ୍ କାହାକୁ ଦେଖୁଛନ୍ତି, ସେତେବେଳେ ତାକୁ ହେଇଯିବ କ'ଣ, ଆପଣଙ୍କର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଇଯିବ। ଦେଖନ୍ତୁ କେମିତି, ଆହ୍, ଆୱାର୍ ଟିମ୍ ହେଜ୍ ଓନ୍ ଦ ମ୍ୟାଚ୍, ଓ ଅନିଲ୍ ଇଜ୍ ସିଓର୍, ହ୍ୱାଟ୍ ଏ ଗୁଡ଼୍ ବଏ ଦୀପୁ ଇଜ୍,
ହେଲା ଏସବୁ ହେଉଛି କ'ଣ ଆପଣଙ୍କର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆପଣ ଜଣକୁ ଯଦି ଦେଖିକି ଆପଣ ଆଶ୍ମସୂତ ବିଶ୍ମସୂତ ହୋଇଯିବେ ସେଟା ହୋଇଯିବ କ'ଣ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆଇ ହୋପ୍ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଆଉ ଗୋଟେ ବି ଦେଖନ୍ତୁ, ଆଉ ଗୋଟେ ହ୍ୱାଟ୍ ଆଉ ହାଉ ଲଗେଇକି ଆମର ଯେଉଁଟା କରାଯାଇଥାଏ ସେଥିରେ କ'ଣ ଲଗାଇଥାଏ ଲାଷ୍ଟରେ ଆପଣଙ୍କର ଯେଉଁ ବିଷ୍ମସୂଚକ ବାକ୍ୟ ଲାଗିଥାଏ ମନେ ରଖନ୍ତୁ, ଯେଉଁଟା ହ୍ୱାଟ୍ ଆଉ ହାଉ ଲଗେଇକି ଯେଉଁ ବିଷ୍ମସୂଚକ ବାକ୍ୟ କରାଯିବ ସେଥି ଲାଷ୍ଟରେ କ'ଣ ଲାଗିବ ଆମର ବିଷ୍ମସୂଚକ ଚିହ୍ନ ଲାଗିବ। କିନ୍ତୁ ଅଲଗା ଯାଏ ସବୁ ଆମର ଯେଉଁ ହା ଓ ଏସବୁ ପରେ ଆମର ବିଷ୍ମସୂଚକ ଲାଗିବ, କିନ୍ତୁ ହ୍ୱାଟ୍ ଆଉ ଯେଉଁ ହାଉ ଲଗେଇକି ଯେଉଁ ପ୍ରଶ୍ନ ଯେଉଁଟା ବିଷ୍ମସୂଚକ ବନା ହୋଇଥିବ ସେଟା ଆମ ବାକ୍ୟ ଶେଷରେ ଯେଉଁ ଏକ୍ସକ୍ଲାମେଟରୀ ଚିହ୍ନ ଲାଗିବ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଡିସ୍କସନ୍ କରିବା ଯେଉଁ କୋଶ୍ଚିନ୍ ସିରିଜ୍, ଯେଉଁଟା ଆମେ ପଢ଼ିଲେ ତା'ର କୋଶ୍ଚିନ୍ ସିରିଜ୍ ଲଗେଇବା, ଆଉ ଯେଉଁ କୋଶ୍ଚିନ୍ ମାନେ ଗତ ଏକ୍ଜାମ୍ ମାନଙ୍କୁ ଆସିଥିଲା ସେ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି। ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍, ଡୁ ୟୁ ନୋ ହ୍ୱେର୍ ମାଇ ଆଇପଡ୍ ଇଜ୍ ଇଜ୍ ଏନ୍ ଏକ୍ଜାମ୍ପଲ୍ ଅଫ୍ ହ୍ୱାଟ୍ କାଇଣ୍ଡ ଅଫ୍ ସେଣ୍ଟେନ୍ସ। ଦେଖନ୍ତୁ ଦେଇଛି, ଡୁ ୟୁ ନୋ ହ୍ୱେର୍ ଇଜ୍ ମାଇ ହ୍ୱେର୍ ମାଇ ଆଇପଡ୍ ଇଜ୍, ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ହେବ? ଏଇଟା ଡିକ୍ଲାରେଟିଭ୍, ଇମ୍ପାରେଟିଭ୍, ଇଣ୍ଟ୍ରୋଗେଟିଭ୍, ଏକ୍ସକ୍ଲାମେଟରୀ। ଆପଣଙ୍କ ସାର୍ କେଉଁଟା ହେବ? ଆପଣଙ୍କର ହେଇଯିବ ଇଣ୍ଟ୍ରୋଗେଟିଭ୍, ମାନେ ପ୍ରଶ୍ନ ପଚାରୁଛି କ'ଣ ତୁମେ ଜାଣିଛ କି ମୁଁ ଆଇପଡ୍ କେଉଁଠି ଅଛି, ହେଲା ଆପଣଙ୍କର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇଯିବ। ଆଉ ଦେଖନ୍ତୁ ଲାଷ୍ଟରେ ବି ଲାଗିଛି ପ୍ରଶ୍ନବାଚକ ଚିହ୍ନ, ଜାଣିପାରିବେ ପ୍ରଶ୍ନବାଚକ ଚିହ୍ନ ଲାଗିଲେ ସେଟା ହେବ କ'ଣ ନା ପ୍ରଶ୍ନବାଚକ ଚିହ୍ନ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ ଡିକ୍ଲାରେଟିଭ୍ ଯେଉଁ ଦେଇଛି, ଡିକ୍ଲାରେଟିଭ୍ ଆଉ ଯେଉଁ ଆସେଟିଭ୍ ସମାନ, ହେଲା ଦୁଇଟା ସମାନ, ଦୁଇଟାକୁ ସମାନ କୁହାଯାଇଥାଏ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଦ ହାଉସ୍ ଇଜ୍ ଅନ୍ ଫାୟାର ଇଜ୍ ଏନ୍ ଏକ୍ଜାମ୍ପଲ୍ ଅଫ୍ ହ୍ୱାଟ୍ କାଇଣ୍ଡ ଅଫ୍ ସେଣ୍ଟେନ୍ସ। ଦେଖନ୍ତୁ ଦ ହାଉସ୍ ଇଜ୍ ଅନ୍ ଫାୟାର, ଦେଖନ୍ତୁ ଘରରେ ନିଆଁ ଲାଗିଛି, ଆପଣ କ'ଣ ଟି ବିଷ୍ମସି କହୁଛନ୍ତି ଘରେ କ'ଣ ନିଆଁ ଲାଗିଛି, ଆପଣ ଏଇ କେଉଁଟା, ଏଇଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଲା। ଆପଣ ଦେଖନ୍ତୁ ଲାଷ୍ଟରେ ଲାଗିଛି ଆମର ଯେଉଁ ବିଷ୍ମସୂଚକ ଚିହ୍ନ ଲାଗିଛି, ଆପଣ ଜାଣିପାରିବେ ଏଇଟା ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଓକେ, ତାପରେ ନେକ୍ସଟ କୋଶ୍ଚିନ୍, ଆନ୍ନା କ୍ଲୋଜ୍ ଦ ଡୋର, ଦେଖନ୍ତୁ ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ, ଆନ୍ନା କ୍ଲୋଜ୍ ଦ ଡୋର, ଆନ୍ନା କବାଟ ବନ୍ଦ କରିଦିଅ, ଏଇଟା ହେଉଛି ଆପଣ କ'ଣ ନା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆପଣ ଜଣକୁ ଯେଉଁ କହୁଛନ୍ତି ଆଜ୍ଞା, ଯେଉଁ ଆମର ଯେଉଁ କ'ଣ କହୁଛନ୍ତି ରିକ୍ୱେଷ୍ଟ କରୁଛନ୍ତି, ହେଲା ଇମ୍ପାରେଟିଭ୍ ସେଣ୍ଟେନ୍ସ ଯିବ, ଆଦେଶବାଚକ ବାକ୍ୟ, ଆଦେଶବାଚକ ବାକ୍ୟ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ପେପରୋନି ପିଜ୍ଜା ଇଜ୍ ମାଇ ଫେଭରାଇଟ୍ ଫୁଡ୍, ଦେଖନ୍ତୁ ଏଇଟା କି ପ୍ରକାର ବାକ୍ୟ, ପେପରୋନି ପିଜ୍ଜା ଯେଉଁ ଇଜ୍ ମାଇ ଫେଭରାଇଟ୍ ଫୁଡ୍, ମାନେ ପେପରୋନି ପିଜ୍ଜା ମୋର ପସନ୍ଦିଆ ଖାଇବା ଅଟେ, ପସନ୍ଦିଆ ଖାଦ୍ୟ ଅଟେ, ଏଇଟା କେଉଁ ସେଣ୍ଟେନ୍ସ? ଆପଣଙ୍କର ଏନ୍ସର ଯିବ ଆସେର୍ଟିଭ୍ ସେଣ୍ଟେନ୍ସ, ଆସେର୍ଟିଭ୍ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଆପଣ କିଛି ସାଧାରଣ ଭାବେ କିଛି ଜଣଙ୍କୁ କହୁଛନ୍ତି, ହେଲା ଏଇଟା ହେଇଯିବ ଡିକ୍ଲାରେଟିଭ୍, ଏନ୍ସର ହେବ ଡିକ୍ଲାରେଟିଭ୍। ତାପରେ ନେକ୍ସଟ କୋଶ୍ଚିନ୍, ଟର୍ନ ଇନ୍ ୟୋର୍ ହୋମୱାର୍କ ଇଜ୍ ଏନ୍ ଏକ୍ଜାମ୍ପଲ୍ ଅଫ୍ ହ୍ୱାଟ୍ କାଇଣ୍ଡ ଅଫ୍ ସେଣ୍ଟେନ୍ସ, ଟର୍ନ ଇନ୍ ୟୋର୍ ହୋମୱାର୍କ, ଦେଖନ୍ତୁ ଏଇଟା କ'ଣ, ତୁମର ହୋମୱାର୍କରେ ତୁମେ ଚେଞ୍ଜ କର, ଆମର ଯେଉଁ ବଦଲାବ କର ତୁମ ହୋମୱାର୍କରେ, ଏନ୍ସର କେଉଁଟା? ଆପଣ ଆପଣଙ୍କ ଜଣକୁ କ'ଣ କହୁଛନ୍ତି, ଆମେ ଉପଦେଶ ଦେଉଛନ୍ତି, ହେଲା ଆପଣ କ'ଣ ହେଇଯିବ ଏଇଟା, ଆପଣ ଏନ୍ସର ଯିବ କେଉଁଟା ନା ଇମ୍ପାରେଟିଭ୍ ହେଇଯିବ, ହେଲା ଇମ୍ପାରେଟିଭ୍ ଜଣେ ଉପଦେଶ, ଆଦେଶ, ଆଜ୍ଞା, ତାପରେ ରିକ୍ୱେଷ୍ଟ, ସବୁକୁ ଆମେ କ'ଣ ଇମ୍ପାରେଟିଭ୍ ସେଣ୍ଟେନ୍ସ ଲାଗିଥାଏ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଏନ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଏଣ୍ଡ ୱିଥ୍ ଏକ୍ସକ୍ଲାମେସନ୍ ପଏଣ୍ଟ, ଦେଖନ୍ତୁ କ'ଣ ଦେଇଛି ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଏଣ୍ଡ ୱିଥ୍ ଏକ୍ସକ୍ଲାମେସନ୍ ପଏଣ୍ଟ। ଦେଖନ୍ତୁ ଏକ୍ସକ୍ଲାମେସନ୍ ପଏଣ୍ଟରେ ଆମର ଯେଉଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ସରିଥାଏ କି, ଏନ୍ସର କେଉଁଟା ଫଲ୍ସ ନା ଟ୍ରୁ, ଆପଣଙ୍କର ଫଲ୍ସ, ମିଛ ହେଇଯିବ, ହେଲା ଏଇଟା ଆସିବ ମିଛ। ଫ୍ରେଣ୍ଡସ୍, ଇଏ ଥିଲା ଇଂଲିଶ୍ର କିଛି ଟ୍ରିକ୍, ଆଉ ଆପଣ ଟ୍ରିକ୍ କହିଲେ ହେବ, ଆପଣ ସବଜେକ୍ଟ କହିଲେ ହେବ, ଆଉ ଆପଣ ଯଦି ପସନ୍ଦ ଆସୁଛି ଭିଡ଼ିଓ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ମୋତେ କେମିତି ଲାଗିଲା ଭିଡ଼ିଓ, ଆଉ ଏହାର ମୁଁ ନେକ୍ସଟ ପାର୍ଟ ସବୁକୁ ନେଇ ଆସିବି ଅତି ଶୀଘ୍ର, ସେଥିପାଇଁ ମୋ ଚ୍ୟାନେଲ୍ରେ ଆମର ସବସ୍କ୍ରାଇବ୍ ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ ରଖିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ନ୍ୟୁ ଅପଡ଼େଟ୍ ପହଞ୍ଚିପାରିବ। ଥ୍ୟାଙ୍କ୍ସ ଫର୍ ୱାଚିଂ।